ଓଡ଼ିଶାର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଗସ୍ତ କରି ଅନ୍ତେବାସୀଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରୁଥିବା ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ନାୟକ ଓଡ଼ିଶା ସରକାରଙ୍କ କୋଭିଡ-19 ମୁକାବିଲାରେ କିଛି ତ୍ରୁଟି ଥିବାରୁ ଗ୍ରାମାଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ଅବଧି କରାଯାଉ ଏବଂ ସମସ୍ତ ଅନ୍ତେବାସୀଙ୍କ ସ୍ୱାବ୍ ଟେଷ୍ଟ କରାଯିବାକୁ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ବୁଲି ଦେଖିଥିଲେ। କୋଭିଡ-19ର ମୁକାବିଲା କରିବା ପାଇଁ ସାରା ଭାରତବର୍ଷର ନେତୃତ୍ୱ ମାନ୍ୟ ନରେନ୍ଦ୍ର ମୋଦି ନେଉଛନ୍ତି ଏବଂ ସବୁ ରାଜ୍ୟକୁ ସୁଚାରୁ ରୂପେ ସେ ସମ୍ପାଦନ କଣ୍ଟ୍ରୋଲ କରିବାର ବ୍ୟବସ୍ଥା କରିଛନ୍ତି। ସବୁ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସହାୟକ ହେଇଛନ୍ତି, କରୁଛନ୍ତି। ଏବେ ଆଜି ଯେଉଁ ସମସ୍ୟା ବି ଅଛି ଯେଉଁ ଏବଂ ଯେଉଁ ଅଭାବନୀୟ ପରିସ୍ଥିତି ଯେଉଁ ଜାଗାରେ ପରିଲକ୍ଷିତ ହେଇଛି, ସେ କଥାଟାକୁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। କେଉଁ ଜାଗାରେ କ'ଣ କରିବା ଉଚିତ, କୋଉଟା ନ କରିବା ଉଚିତ, ସେ କଥା ମଧ୍ୟ ପରାମର୍ଶ ଦେଇଛି। ଏବଂ ଆଜି ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଠିକରେ ରହିଛନ୍ତି। ସବୁ ଜାଗାରେ ଖବର ଅଛି। ଖାଇବା ପିଇବା କୌଣସି ଜାଗାରେ କେତେ କେତେ ଅସୁବିଧା ପରିଲକ୍ଷିତ ହେଇଛି, ତାହା ତ ମ୍ୟାନେଜେବଲ୍। କିନ୍ତୁ ଆଜି ସବୁଠାରୁ ବଡ଼ ଉଦ୍ବେଗର ବିଷୟ ଯେ ସରକାର ଘୋଷିତ କଲା ପରେ କ୍ୱାରେଣ୍ଟାଇନରେ ଲୋକ 7 ଦିନରେ 7 ଦିନ ରହିବେ ଏବଂ ଘରେ, ନିଜ ଘରେ 7 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବେ ନିଜ ଗୃହରେ। ଏକ ଉଦ୍ବେଗଜନକ ବିଷୟ। ଘରେ ଜଣେ ଲୋକ ବଖରାଏ ଘରରେ, ବଖରାଏ ଘରେ ପାଞ୍ଚ ଜଣ, ଛଅ ଜଣ ଲୋକ ରହନ୍ତି। ଏଠି ଗୋଟେ ସାଧାରଣ ଲୋକ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବା ବଡ଼ ଦୁର୍ବିଷହ, କଷ୍ଟକର ବ୍ୟାପାର ହେଇଥିବା କାରଣରୁ ରାଜ୍ୟ କେନ୍ଦ୍ର ସରକାରଙ୍କୁ ମୋର ବିନମ୍ର ନିବେଦନ, ଯେଉଁଭଳି ଭାବରେ ଅତୀତରେ 14 ଦିନିଆ କ୍ୱାରେଣ୍ଟାଇନ୍ ରଖିବାର ବ୍ୟବସ୍ଥା ଥିଲା, ସେ ପରିସ୍ଥିତିରେ ହିଁ ରଖାଯାଉ। 7 ଦିନ ପରେ ଘରକୁ ଯିବା ପାଇଁ ଛାଡ଼ିଦେଲେ ଘରେ କେହି କ୍ୱାରେଣ୍ଟାଇନରେ ରହୁନାହାନ୍ତି। ଗୋଷ୍ଠୀ ସଂକ୍ରମଣ ହେବାର ବ୍ୟବସ୍ଥାକୁ ଏଡ଼େଇ ଦିଆଯାଏ ନପାରେ। ତେଣୁ ଏବେ ଆଜି ଜଣାଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିକି ଗଲା ପରେ ଚହକା ଗାଁର ଜଣେ ଯୁବକ ସଂକ୍ରମିତ ହେଇଥିବା କଥା ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଛି। ସେ ଗାଁ ସାରା ବୁଲି ବୁଲି ଲୋକଙ୍କୁ ସାକ୍ଷାତ କରିଛି। ବାହାରୁ ଆସିଲେ, କଷ୍ଟରେ ଥିଲେ, ଠିକରେ ଥିଲେ, ତାଙ୍କର ବିଷୟ ବିଷୟ ବଖାଣିବା ସହିତ ସେ ରୋଗ ବି ବାଣ୍ଟିଛି। ତେଣୁ ଯେ ସରକାରକୁ ଆମର ନିବେଦନ କରିବାର କଥା, ଯେଉଁମାନେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ସ୍ୱାବ୍ ଟେଷ୍ଟ ସମସ୍ତଙ୍କର କରାଯାଉ। କାରଣ ଆଜି କରିବାର, ଭବିଷ୍ୟତରେ ବି କରିବାର ଅଛି, ତ ଆଜି କରାଯାଉ। ତଦ୍ୱାରା ସେମାନଙ୍କର ମାନସିକତାର ଠିକ ରହିବ ଯେ ମୁଁ ଠିକ ଅଛି, ଫିଟ୍ ଅଛି, ଏ କଥା ତାର ମନରେ ଗୋଟେ ଭାବନା ଆସିବ। ଏବଂ 7 ଦିନରେ କ୍ୱାରେଣ୍ଟାଇନ୍ ଆପଣ ଛାଡ଼ିଦେଲା ପରେ ବି ଗାଁର ଲୋକ, ସାଧାରଣ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ତାକୁ ସନ୍ଦେହାନ ଦୃଷ୍ଟିରେ ଦେଖୁଛନ୍ତି ଏବଂ ତାକୁ ଗୋଟେ ଅପରାଧୀ ଭଳି ଲୋକ ଅନୁଭବ କରୁଥିବା କାରଣରୁ ସରକାର ଏ କଥାଟା, ଲୋକଙ୍କର ମାନସିକ ଭାରାକ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ 14 ଦିନ ରହିବା ଭିତରେ ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରିକି ଗାଁକୁ ଛାଡ଼ିବାର ବ୍ୟବସ୍ଥା କରାଯାଉ। ଯୋଉ କ୍ୱାରେଣ୍ଟାଇନ୍ ଅବଧି ପୂର୍ତ୍ତି ହେଲା ପରେ ଯେଉଁମାନେ ଯିବା ପାଇଁ କଳାହାଣ୍ଡି ଜିଲ୍ଲାରୁ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।